ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଖଅଙ୍ଗା ଶୁଖୁଆ ତରକାରୀ ବେସର ଦେଇ ତିଆରି କରିବି। ଏ ହେଲା ଖଅଙ୍ଗା ଶୁଖୁଆ, ବହୁତ ଲୁଣ ଆଧିରେ ଅଛି। ଆପଣ ତାକୁ ଛୋଟ ଛୋଟ କରି କାଟିବେ, ତାପରେ ଉଷୁମ ପାଣିରେ 2 ଘଣ୍ଟା ବତୁରେଇ ଦେବେ, ତାକୁ ଲୁଣ ଛାଡ଼ିଯିବ। ଆଉ ଲୁଣ ଛାଡ଼ିଲେ ସୁଦ୍ଧା ଆପଣ ଯେଉଁ ତରକାରୀ କରିବେ ତା ଦେହରେ ଲୁଣ ପକାଇବେନି, ତାପରେ ଚାଖିକିରି ପକାଇବେ। ଶୁଖୁଆ ପକାଇଲା ପରେ ଯଦି ଦରକାର ହେବ ଆଉ ଟିକେ ଲୁଣ ପକାଇବେ, ନହେଲେ ଯଦି ପରିବା ବେଶୀ ହେଇଥିବ ଅଳ୍ପ ଟିକେ ପକାଇଥିବେ। ଶୁଖୁଆ ପକାଇଲେ ସେ ଆଡ଼ଜଷ୍ଟ ହେଇଯିବ। ବହୁତ ଲୁଣି ଶୁଖୁଆ ତରକାରୀ ଲୁଣି ହେଇଯିବ। ଆଉ ଯଦି ରାଇ କରିବେ ସେମିତି ଉଷୁମ ପାଣିରେ ଧୋଇ କାତି ଛଡ଼େଇ ପରିଷ୍କାର କରି ବତୁରେଇକି ରଖିବେ। ତାପରେ ଭାଜିବେ ବେସର ଦେଇ, ଟିକେ ଲୁଣ କମିଯିବ। ତା ଦେହରେ ଲୁଣ ବହୁତ ଦେଇ ଦେଉଛନ୍ତି, ଦେହ ପାଇଁ ବି ବହୁତ ଭଲ ନୁହେଁ ଏଗୁଡ଼ା। ତ ସରୁ ସରୁ କରି କାଟିବେ। ବହୁତ ଟାଣ ହେଉଛି, ମୁଣ୍ଡଟା ବହୁତ ଟାଣ, କାଟିବା ପାଇଁ କଷ୍ଟ ହେଉଛି। ଆଜି ମୁଁ 3 ପ୍ରକାର ରୋଷେଇ ଆପଣଙ୍କୁ ଦେଖେଇବି। ଗୋଟିଏ ହେଲା ଅଣ୍ଡା ଭୁଜିଆ। ବର୍ତ୍ତମାନ ଧଣିଆ ପତ୍ର ମିଳୁଛି, କେମିତି ସୁନ୍ଦର ଭାବେ ଧଣିଆ ପତ୍ର ପକାଇ ଅଣ୍ଡା ଭୁଜିଆ କରିବେ। ଆଉ ବଡ଼ ଜିନିଷଟା ହେଲା ଓଉ। ଓଉ କାଟିବା ପାଇଁ ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ଆଉ ମୁଁ ଗୋଟେ ନୂଆ ପ୍ରଣାଳୀ ବ୍ୟବହାର କରି ଆପଣଙ୍କୁ ସହଜ ଉପାୟରେ ଓଉ କଟାଟା ଶିଖେଇଦେବି। ଆପଣ ନିଶ୍ଚୟ ତିଆରି କରି କମେଣ୍ଟ ବକ୍ସରେ ଜଣେଇବେ। ଓଉଟାକୁ ସିଝେଇ ଦେବେ ପ୍ରେସରରେ, ଗୋଟେ ହୁଇସିଲ୍ ହେବ, ତାକୁ ବନ୍ଦ କରିଦେବେ। ଥଣ୍ଡା ହେଲେ ତାକୁ କାଟିବେ, ଆଉ କଷ୍ଟ ହେବନି। ଆମର ଶୁଖୁଆ କଟା ଚାଲିଛି। ଶୁଖୁଆ କଟା ସରିଲେ ତାକୁ ଭଲ କରି ଧୋଇ ଧାଇକିରି ମୁଁ ଭାଜିକିରି ରଖିବି। ତାପରେ ସୋରିଷକୁ ଭଲ କରି ପରିଷ୍କାର କରି ଧୋଇ ଛାଣିକିରି ବାଟିବା ଘଣ୍ଟାଏ ପୂର୍ବରୁ ତାକୁ ବତୁରେଇ ଦେବେ। ସୋରିଷ, ଜିରା, ରସୁଣ ଗୋଟେ ଜାଗାରେ ପାଣି ଦେଇ ଘୋଡ଼େଇ ବତୁରେଇ ଥୋଇଦେବେ। ତାପରେ ଗ୍ରାଇଣ୍ଡରରେ ବାଟିଲେ ତରକାରୀ କରିବା ଘଣ୍ଟାଏ ପୂର୍ବରୁ ବି ବାଟିବେ। ତାକୁ ବାଟିକିରି ରଖି ଘୋଡ଼େଇକିରି ରଖିବେ, ନହେଲେ ସାଙ୍ଗେ ସାଙ୍ଗେ ବାଟିଦେଲେ ପିତା ହେଇଯିବ। ଅଣ୍ଡା ଭୁଜିଆ କରିବ। ଅଣ୍ଡାଟାକୁ ଗୋଟା ଗୋଟା କରି ଫଟେଇ ଦେଖିକିରି ଅଜାଡ଼ିବେ, କାରଣ ଯଦି ଗୋଟାଏ ଖରାପ ଥିବ ସେ ଜାଗାରେ ଅଜାଡ଼ି ଦେଲେ ସବୁ ନଷ୍ଟ ହେଇଯିବ। ସୋରିଷ ତେଲରେ କରିବେ। ସୋରିଷ ତେଲ ପକାଇଲି, ଜିରା ଟିକେ ପକାଇଲି, ଫୁଟିଗଲା। କଞ୍ଚା ଲଙ୍କା କାଟି ରଖିଥିବେ ସରୁ ସରୁ କରି ଟିକେ ପକାଇଦେଲି। ପିଆଜ ପକାଇଦେବେ, ପିଆଜ ଟିକେ ଅଧିକା ପଡ଼ିଲେ ଭଲ ଲାଗିବ। ହଳଦୀ ଗୁଣ୍ଡ ଟିକେ ପକାଇଲି। ଆପଣ ପରିମାଣ ଦେଖି ଲୁଣ ହଳଦୀ ସେ ହିସାବରେ ପକାଇବି। ମୁଁ ଗୋଟେ ପିଆଜ କାଟିଛି, ଗୋଟେ ଟମାଟୋ କାଟିଛି, 4ଟା ଅଣ୍ଡା, କଞ୍ଚା ଲଙ୍କା 2ଟା। ପିଆଜ ଅଧା ହେଇଗଲେ ଟମାଟୋ ପକାଇଦେବେ। ଟମାଟୋ ଅଧା ହେଇଗଲେ ଧଣିଆ ପତ୍ର ପକାଇବେ, କାରଣ ବେଶୀ ଭାଜିବେନି। କାରଣ ଭୁଜିଆ ପାଇଁ ବେଶୀ ଭାଜିଦେଲେ ଭଲ ଲାଗିବନି। ଗ୍ୟାସ୍ ତେଜି ଦେଇକିରି କରିବେ, କାରଣ ଟମାଟୋରୁ ପାଣି ବାହାରୁଛି, ପିଆଜ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଧଣିଆ ପତ୍ର ପକାଇ ଗୋଳେଇ ଦେବେ, କାରଣ ଅଣ୍ଡା ପକାଇଲା ପରେ ଆଉ ଧଣିଆ ପତ୍ର ପକାଇ ହେବନି, ସାଙ୍ଗେ ସାଙ୍ଗେ ହେଇଯିବ ଅଣ୍ଡାଟା। ତାପରେ ଅଣ୍ଡା ଭାଙ୍ଗି ରଖିଥିଲି ପକାଇଦେଲି। ଆପଣ ଯେତିକି ଲଙ୍କା ଖାଇବେ ସେ ଲଙ୍କା ଗୁଣ୍ଡ ଦରକାର ହେଲେ ପକାଇବେ, ନହେଲେ କଞ୍ଚା ଲଙ୍କା ପଡ଼ିଛି। ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇବେ, ଟିକେ କଲର୍ ଦିଶିବା ପାଇଁ ଭଲ ଦେଖାଯିବ, ସମସ୍ତେ ଆଗ୍ରହରେ ଖାଇବେ। ଖାଦ୍ୟ ଜିନିଷଟା ଆଖିକୁ ଟିକେ ଭଲ ଦିଶିଲେ ସମସ୍ତେ ଖୁସି ହେବେ ଖାଇବା ପାଇଁ। ଟେଷ୍ଟ ଲାଗିବା ଦରକାର, ଭଲ ଦିଶିବା ଦରକାର। ଏମିତି ଟିକେ ତାକୁ ଏମିତି ଟିକେ ଟିକେ ଭାଙ୍ଗିଦେଲେ ସେ ଅଣ୍ଡାଟା ଆଉ ଗୋଟା ହେବନି। କାଶ୍ମୀରୀ ଚିଲି ପାଉଡ଼ରଟେ ପକାଇଲି, ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ତାପରେ ଆମେ ଓଉ ସିଝେଇବା। ଓଉଟାକୁ କଞ୍ଚା କାଟିଲେ ବହୁତ କଷ୍ଟ ହୁଏ, କାଟି ହୁଏନି, ହାତ କଟିଯାଏ। ତେଣୁ ତାକୁ ଟିକେ ସିଝେଇ ଦେବା। ପ୍ରେସରରେ ମୁଁ ଓଉଟାକୁ ସିଝେଇ ଦେଇଛି। ଗୋଟେ ହୁଇସିଲ୍ ହେଇଗଲେ ବନ୍ଦ କରିଦେବେ, ଥଣ୍ଡା ହେଲେ ତାକୁ କାଢ଼ିବେ। ଦେଖନ୍ତୁ ତଥାପି ଗରମ ଅଛି, ମୁଁ କାଟୁଛି। ଥଣ୍ଡା ପୁରା ହେଇଗଲେ କାଟିବାକୁ ଟିକେ ସୁବିଧା ହେବ। ମୁଁ ଭିଡ଼ିଓ କରିବି ବୋଲି ଓଉଟା ଆଣି ରଖିଛି, 8 ଦିନ ଖଣ୍ଡେ ହେଇଗଲା, ଶୁଖିଯାଇଛି। ଉପର ଯେଉଁ ଓଉ ପାଖୁଡ଼ା ଗୁଡ଼ା ମୁଁ ସେଇଟା ଖରାପ ହେଇଯାଇଛି, ପକାଇ ଦେଉଛି। ଆପଣ ଉପର ପାଖୁଡ଼ା ବି ସିଝେଇ ସାରିଲା ପରେ, ଭିତର ପାଖୁଡ଼ା ତ ଚୋପା ଛଡ଼େଇବାକୁ ପଡ଼ିବନି, ଉପର ପାଖୁଡ଼ା ଗୁଡ଼ା ଚୋପା ଛଡ଼େଇଲେ ଚଳିବ। ଆଉ ଓଉଟାକୁ ଆପଣ ବର୍ତ୍ତମାନ ମିଳୁଛି, ଆଗକୁ ମିଳିବନି। ଆପଣ ଏମିତି ତାକୁ ସିଝେଇ ଦେବେ, ସିଝେଇ ଦେଇକିରି ତାକୁ ଛେଚି ଦେବେ, ବଡ଼ ବଡ଼ ଖଣ୍ଡ କରି ଛେଚି ଦେବେ ହେମଦସ୍ତାରେ କି ଶିଳରେ, ଯେମିତି ଛେଚି ଦେଇକିରି ସରୁ ସରୁ ଖଣ୍ଡ କାଟିଦେବେ। ଲୁଣ ହଳଦୀ ଗୋଳେଇ ଖରାରେ ଶୁଖେଇଦେବେ, ପୁରା ଭଲ ଭାବେ ଶୁଖିଯିବ, ଆମେ ଯେମିତି ବଡ଼ି ଶୁଖଉଛେ। ତାପରେ ଆମେ ଡବାରେ ପୂରେଇ ରଖିଦେବା, ବମରେ ପୂରେଇକିରି ଯେତେବେଳେ ଚାହିଁବା ଖଟା କରିବା। ଯେତେବେଳେ ଖଟା କରିବା ତାକୁ ଟିକେ ଉଷୁମ ପାଣିରେ ବତୁରେଇ ଦେବା 2 ଘଣ୍ଟା ଆଗରୁ, ଟାଣ ହେଇଛି କି ତରକାରୀ କରିବା ଯାହା କରିବା, ବତୁରେଇ ରଖିଦେଇ ଆମେ ସେ ବର୍ଷ ସାରା ବି ୟୁଜ୍ କରିପାରିବା। ଏମିତି ଖଣ୍ଡ ଖଣ୍ଡ ଦେଖନ୍ତୁ କେତେ ସହଜରେ ଆଳୁ କାଟିଲା ଭଳିଆ କାଟି ହେଇଯାଉଛି। କେତେ କଷ୍ଟ ହୁଏ, ସମସ୍ତଙ୍କର ହାତ କଟିଯାଏ। ଓଉ କାଟିବାକୁ ସମସ୍ତେ ଭାରି କଷ୍ଟ ଅନୁଭବ କରନ୍ତି। କେତେ ସହଜ ଉପାୟ ଦେଖନ୍ତୁ, ଆପଣ ଏମିତି ତିଆରି କରିବେ। ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣେଇବେ ଆପଣଙ୍କୁ ଓଉ କାଟିବାଟା କେତେ ସହଜ ହେଲା। ତାକୁ ହେମଦସ୍ତାରେ ଏମିତି ଟିକେ ଛେଚିବେ, କାରଣ ଟାଣ ଜିନିଷଟା ଛେଚିଦେଲେ ତରକାରୀ କରନ୍ତୁ, ଓଉ ଚଟଣି କରନ୍ତୁ କିମ୍ବା ଆଚାର କରନ୍ତୁ। ଆଚାର କଲେ ଏମିତି ଛେଚି ଦେବେ, ଗୁଡ଼ ପାଗ କରି ଲଙ୍କା ଜିରା ଗୁଣ୍ଡ କରିକିରି ପକେଇ ସୋରିଷ ତେଲ ଗରମ କରି ଟିକେ ଦେଇଦେବେ। ସେ ଆଚାର ବହୁତ ଦିନ ରହିବ, ବହୁତ ଟେଷ୍ଟ ଲାଗେ। ଆମେ ଏବେ ଓଉ ଚଟଣି ପ୍ରସ୍ତୁତ କରୁଛେ, ଛେଚି ଦେଲେ, ତାପରେ ରସୁଣ ଛେଚା ଟିକେ ପକେଇଦେଲେ, ଧଣିଆ ପତ୍ର ଟିକେ ପକେଇଲେ, କଞ୍ଚା ଲଙ୍କା ଗୋଟେ କାଟି ରଖିଥିଲି ପକେଇଲେ, ଲୁଣ ଟିକେ ପକେଇଲେ, ସୋରିଷ ତେଲ ଟିକେ ପକେଇବା। ତାକୁ 2 ଚାମଚ ଖଣ୍ଡେ ପାଣି ପକେଇକି ଟିକେ ଚକଟି ଦେବା, କାରଣ ଶୁଖିଲା ଜିନିଷଟା ତ ଆମେ ତାକୁ ଖାଇବା ଚଟଣି କରିକିରି। ଏବେ ପ୍ରସ୍ତୁତ ହେଇଗଲା ଆମର ଓଉ ଚଟଣି। ଧଣିଆ ପତ୍ର ଟିକେ ଉପରେ ପକେଇ ଆମେ ତାକୁ ରଖିଦେଲେ। ତାପରେ ଏବେ ଆମେ ଓଉ ବେସର ଦେଇକିରି ଖଅଙ୍ଗା ଶୁଖୁଆ ତରକାରୀ କରିବା। ସବୁ ଜିନିଷ ପ୍ରେସରରେ କରିବାକୁ ଚେଷ୍ଟା କରିବେ, କାରଣ କମ୍ ସମୟ ଆଉ କମ୍ ଗ୍ୟାସ୍ ଖର୍ଚ୍ଚ ହେବ। ସବୁ ଜିନିଷ ରେଡ଼ି କରିବେ, ତାପରେ ରୋଷେଇ ସାଙ୍ଗେ ସାଙ୍ଗେ ହେଇଯିବ। ସୋରିଷ ତେଲ ଟିକେ ପକେଇଲେ, ତାପରେ ପଞ୍ଚ ଫୁଟଣ ଟିକେ ପକେଇଲେ, ପିଆଜ ଟିକେ ପକେଇଲେ, ଆପଣ ପରିବା ପରିମାଣ ନେଇକରି ପିଆଜ ଲଙ୍କା ଯାହା ପକେଇବେ। ଆଉ ତାକୁ ଟିକେ ଏମିତି ଭାଜିଦେଲେ ପିଆଜ ଟିକେ କଲର୍ ବଦଳିଗଲା। ତାପରେ ସାରୁ ପକେଇବେ। ଶୁଖୁଆ ତରକାରୀ କଲେ ସାରୁ, ମାଟି ଆଳୁ, ଆଳୁ ଏମିତି ପକେଇଲେ ଭଲ ଲାଗେ। ସାରୁଟାକୁ ଟିକେ ଭାଜିବେ ଆଗ ତେଲରେ, ଆଗ ଟିକେ ଭାଜିଦେବେ, କାରଣ ସେ ଲାଳ ଜିନିଷଟା ଆଉ କୁଣ୍ଡେଇ ହୁଏ ପାଟି, ଓଉ ପଡ଼ୁଛି, ତେଣୁ ଭାଜିଦେଲେ ଭଜା ହେଇଗଲା। ତାପରେ ଆଉ ଯାହା ପରିବା ରଖିଥିଲେ ତାକୁ ପକେଇଦେଲେ, କାରଣ ସୋରିଷ ବାଟଣ ଦେଲା ପରେ ବେଶୀ ସମୟ ଆଉ କଷି ହେବନି, କାରଣ ପିତା ଲାଗିବ। ସେଥିପାଇଁ ଆମେ ଆଗରୁ ଟିକେ ଭଲ କରି ପରିବାକୁ କଷିଦେବା। ଲୁଣ ହଳଦୀ ପକେଇ ଦେଇକିରି କଷିଦେବା। ଶୁଖୁଆ ପଡ଼ିବ, ଲୁଣ ଟିକେ ଦେଖିକିରି ପକେଇବେ, ଅଳ୍ପ ଟିକେ ପକେଇବେ ପରିବା ପରିମାଣ ଦେଖି। ହଳଦୀ ଟିକେ ପକେଇଦେଲେ, ଟମାଟୋ ଟିକେ ପକେଇଦେଲେ, ଓଉ ପଡ଼ୁଛି ଟମାଟୋ ପଡ଼ିଲେ ଚଳିବ, ନ ପଡ଼ିଲେ ଚଳିବ। ଓଉ ଛେଚି ରଖିଥିଲି ପକେଇଦେଲି। ସୋରିଷ ଯେଉଁ ବାଟଣ ବାଟି ରଖିଥିଲି ତାକୁ ପକେଇଲି। ତାପରେ ମୁଁ କଞ୍ଚା ଲଙ୍କା 2ଟା ବାଟିଛି, ଆଉ ଲଙ୍କା ଗୁଣ୍ଡ ପଡ଼ିବନି, ଖାଲି କାଶ୍ମୀରୀ ଚିଲି ଗୁଣ୍ଡ ଟିକେ କଲର୍ ପାଇଁ ପଡ଼ିବ। ଚିଲି ପାଉଡ଼ର ପକାଇ ଆଉ ଟିକେ କଷିଦେଲେ। ତାପରେ ମସଲା ଧୋଇକିରି ସେ ପାଣିକି ଆମେ ଦେଇଦେବା। ଏଥର ପ୍ରେସରକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ହେଇଗଲେ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ଖୋଲି ଦେଇକିରି ଶୁଖୁଆ ଯେଉଁ ଭାଜି ରଖିଥିଲେ ତାକୁ ଆମେ ପକାଇବା। ହୁଇସିଲ୍ ହେଇଗଲା, ବନ୍ଦ କରିଦେଲେ। ତାପରେ କିଛି ସମୟ ପରେ ଥଣ୍ଡା ହେଲା ପରେ ଆମେ କାଢ଼ିଦେଲେ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେଇଥିଲେ ପୁଣି ଟିକେ ଗ୍ୟାସ୍ ପକେଇ ଲଗେଇଦେବା, କାରଣ ଶୁଖୁଆ ପକାଇବା ଟିକେ ଫୁଟେଇବାକୁ ପଡ଼ିବ। ଶୁଖୁଆ ପକାଇଦେଲେ। ବେଶୀ ଲୁଣି ଶୁଖୁଆ ତ ବେଶୀ ପକାଇଲେ ଲୁଣ ହେଇଯିବ, ତେଣୁ ପରିବାକୁ ଚାହିଁକିରି ଯେତିକି ଶୁଖୁଆ ପକାଇବେ। ଆଉ ଟିକେ ଘୋଡ଼େଇ ଦେଲେ ଆମର ହେଇଗଲା ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା। ଆମର ଆଜି ଭାତ ସାଙ୍ଗରେ ଖଙ୍ଗା ଶୁଖୁଆ ବେସର ଦିଆ ତରକାରୀ, ଧନିଆ ପତ୍ର ଟିକେ ପକାଇଦେଲେ। ଧନିଆ ପତ୍ର ଦେଇ ଅଣ୍ଡା ଭୁଜିଆ କଲେ କେତେ ଟେଷ୍ଟ ଲାଗେ, କଞ୍ଚା ଲଙ୍କା। ଆମର ତ ଶୁଖୁଆ ଖଙ୍ଗା ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା। ଆମର ଏଥର ବାଢ଼ିବା ଗରମ ଭାତ, ଅଣ୍ଡା ଭୁଜିଆ, ଓଉ ଚଟଣି, ଶୁଖୁଆ ତରକାରୀ, ଖଙ୍ଗା ଶୁଖୁଆ, ମାଟି ଆଳୁ ସାରୁ ତରକାରୀ। ଆପଣ ନିଶ୍ଚୟ ତିଆରି କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।